Mandira Mukha Prasasa Kankal Liti Chalibana. ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ବିଲ୍ଡର ଓ ଜମି ମାଫିଆଙ୍କ ପାଇଁ ହେଲା ଆଇନ ସଂଶୋଧନ ସଂଶୋଧିତ ନୂଆ ଆଇନକୁ ବିଭିନ୍ନ ମହଲରେ ବିରୋଧ ଦୀର୍ଘ ବର୍ଷ ଧରି ଜଗନ୍ନାଥଙ୍କ ଜମି ବିକ୍ରି ପାଇଁ ସରଳୀକରଣ ବ୍ୟବସ୍ଥା କରିବାକୁ ଦାବି ହେଉଥିବା ବେଳେ ନୂଆ ଅଧ୍ୟାଦେଶ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ସିଧାସଳଖ ଜଗନ୍ନାଥଙ୍କ ଜମି ବିକ୍ରି କରିପାରିବ ଏହାସହ ବନ୍ଧକ ରଖିପାରିବ ଏବଂ ଦୀର୍ଘ ମିଆଦୀ ସୂତ୍ରରେ ଲିଜ୍ ଦେଇପାରିବ ଏହାଦ୍ୱାରା ପ୍ରଶାସନିକ ଅଧିକାରୀମାନେ ଜମି ମାଫିଆଙ୍କୁ ଜମି ଦେଇ କୋଟି କୋଟି ଟଙ୍କା ଫାଇଦା ପାଇବେ ବୋଲି ଅଭିଯୋଗ ହେଉଛି ତେଣୁ ସରକାର ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରି କେବଳ ୟୁନିଫର୍ମ ପଲିସି ଉପରେ ସଂଶୋଧିତ ଜମି ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ସାଧାରଣରେ ଦାବି ହୋଇଛି ରାଜ୍ୟ ସରକାର ଶ୍ରୀମନ୍ଦିର ଆଇନରେ ସଂଶୋଧନ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତିକୁ ଜମି ମାଫିଆ ଏବଂ ବିଲ୍ଡରମାନଙ୍କୁ ଶାଗ ମାଛ ଦରରେ ବିକ୍ରି କରିଦେବା ପାଇଁ ଭିତିରିଆ ଚକ୍ରାନ୍ତ ଥିବାରୁ ଏବେ କିନ୍ତୁ ଯେଉଁ ନିୟମ ପରିବର୍ତ୍ତନ ହେଲା ଏ ନୂଆ ନିୟମ ବଳରେ ପ୍ରଶାସନିକ ଅଧିକାରୀମାନେ ମହାପ୍ରଭୁଙ୍କ ଜମିକୁ ନିଜ ମନ ଇଚ୍ଛା ତାଙ୍କର ସମ୍ପର୍କୀୟ ଜମି ମାଫିଆ ଏବଂ ବିଲ୍ଡରମାନଙ୍କୁ ବିକ୍ରି କରିପାରିବେ ଲିଜ୍ ଦେଇପାରିବେ ନା ରାଜ୍ୟ ସରକାର ଯେଉଁ ବଡ଼ ବଡ଼ିଆ ମନ୍ତ୍ରୀ ଏବଂ ଯେଉଁମାନେ ରହିଛନ୍ତି ମାଫିଆ ଜମି ବିଲ୍ଡରମାନେ ଏଇମାନଙ୍କୁ ସେ ଶାଗ ମାଛ ଦରରେ ବିକିକିରି ଲୋକଙ୍କୁ ଗୋଟେ ଭୁତଉଛନ୍ତି ଯେ ଆମେ ବର୍ତ୍ତମାନ ବିଲ୍ରେ ସଂଶୋଧନ କରି ଆଣିଲୁ କିନ୍ତୁ ଯେଉଁ ଗରିବ ନିରୀହ ଲୋକମାନେ ବହୁତ ଦିନରୁ ଜାଗାବାଡ଼ି ଧରି ରଖିକି ସଂଗ୍ରାମ ଜାରି ରଖିଛନ୍ତି ମୁଁ କାହିଁ ଆଶା କରୁଛି ଏଥିରେ କୌଣସି ସୁଫଳ ସେମାନେ ଅନୁଭବ କରିବେ ନାହିଁ ଜଗନ୍ନାଥଙ୍କର ମୋଟ 60 ଏକର 418 ଏକର ସମ୍ପତ୍ତି ମଧ୍ୟରୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ 34,200 ଏକର ସମ୍ପତ୍ତିର ପଟ୍ଟା ଅଛି ଅବଶିଷ୍ଟ 26,000+ ଏକର ସମ୍ପତ୍ତିର କାଗଜପତ୍ର ପ୍ରସ୍ତୁତ କରିବା ପାଇଁ 2019 ନଭେମ୍ବର 4 ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ 6 ମାସ ସମୟସୀମା ଦିଆଯାଇଥିବା ବେଳେ 2 ବର୍ଷ ପୁରିଲାଣି ହେଲେ ଏଯାଏଁ ପଟ୍ଟା ପ୍ରସ୍ତୁତ ହୋଇନି ତେବେ ରେକର୍ଡ ପ୍ରସ୍ତୁତ କରିବାରେ ବିଫଳ ସରକାର ଜଗନ୍ନାଥଙ୍କ ସମ୍ପତ୍ତିକୁ ବିକ୍ରି ଲିଜ୍ ଏବଂ ବନ୍ଧକ ଦେବା ପାଇଁ କାହିଁକି ଏତେ ତତ୍ପର ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି ଇଏ ଯେଉଁ ପ୍ରଚାର କରାଗଲା ଇଏ କେବଳ ସରଳୀକରଣ ହେଲା ରେଜିଷ୍ଟ୍ରେସନ ପାଇଁକି କିଛି ଧନୀ ଲୋକ ବଡ଼ ବଡ଼ିଆ ଲୋକ କମର୍ସିଆଲ ଲୋକ ଖଣିବାଲା ଏମାନେ ଲଜିଂବାଲା ଏମାନେ ସିନା କରିଦେଇପାରିବେ କମର୍ସିଆଲ ପଇସା ଦେଇକି ସାଧାରଣ ଘରେ ରହୁଥିବା ଲୋକ ଯେଉଁମାନଙ୍କର 20 ବର୍ଷ ଧରିକି ପୁରୀ ସହର ଲୋକ 1 ଲକ୍ଷରୁ ଉର୍ଦ୍ଧ ଲୋକ ହତାଶ ହେଇକି ବସିଛନ୍ତି 20 ବର୍ଷ ଭିତରେ କିଛି ଉପକୃତ ହେଇପାରିବେ ନା ଆକୁ ଆମେ ବିରୋଧ କରୁଛୁ ଏବଂ ବିରୋଧ ଜାରି ରହିବ ଯେପର୍ଯ୍ୟନ୍ତ ୟୁନିଫାର୍ଡ ପଲିସି ନୂତନ ୟୁନିଫାର୍ଡ ପଲିସି ନ ହୋଇଛି ଟଙ୍କା ନିର୍ଦ୍ଧାରଣ ନ ହୋଇଛି ମନ୍ଦିର ଜମି ଅଛି ମନ୍ଦିର ଅଧିଗ୍ରହଣରେ ଅଛି ଯଦି କୌଣସି ମାନେ ବହୁତ ବର୍ଷ କାଳ ରହିଗଲେଣି ତାକୁ ୟୁନିଫର୍ମ ପଲିସିରେ ମନ୍ଦିର ଚାହିଁବ ଯେ ଅପ୍ ଟୁ ଡେଟ୍ କାଗଜପତ୍ର ଯାହା ପାଖରେ ଅଛି ଯାହା ପାଖରେ ସବୁ ଜିନିଷ କ୍ଲିୟରାନ୍ସ ଥିବ ତାକୁ ହିଁ ମନ୍ଦିର ଦେବ ଆଉ ମନ୍ଦିରର କର୍ପସ୍ ଫଣ୍ଡ ବି ଆଗକୁ ଲାଭବାନ ହେବ ୟା ଭିତରେ ବଟ୍ ଗୋଟେ ଯେଉଁ ମେଜର୍ ପ୍ରିନ୍ସିପଲ୍ ରହୁଛି କି ସରଳୀକରଣ କରିକି ଘର ବାଡ଼ି ଯେଉଁମାନେ କରିଛନ୍ତି ଗରିବ ଲୋକମାନେ ଅଛନ୍ତି ଯେଉଁ ଲୋୟର୍ ମିଡ଼ିଲ୍ କ୍ଲାସ୍ ମାନେ ଅଛନ୍ତି ସେମାନେ କେମିତି ଯେଉଁ ପଟ୍ଟା ପାଇପାରୁନଥିଲେ ସେମାନେ କେମିତି ପଟ୍ଟା ପାଇବେ ୟାକୁ ଗଭର୍ଣ୍ଣମେଣ୍ଟ ବହୁତ ଗୁରୁତ୍ୱ ସାଙ୍ଗରେ ନେଇଛି ତେବେ ସରକାର ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ସହ ଜଗନ୍ନାଥଙ୍କ ସମ୍ପତ୍ତିରେ ଯେଉଁ ବ୍ୟକ୍ତିମାନେ ବର୍ଷ ବର୍ଷ ଧରି ଦଖଲରେ ଅଛନ୍ତି ସେମାନଙ୍କୁ ୟୁନିଫର୍ମ ପଲିସି 2003 ଅନୁଯାୟୀ ବିକ୍ରି ପାଇଁ ଅନୁମତି ଦେବାକୁ ଦାବି ହୋଇଛି ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ ଅର୍ଗସ୍ ନ୍ୟୁଜ୍